ଡକାୟତି କରିବାକୁ ଯାଇ ବିଳମ୍ବିତ ରାତିରେ ବୋମାମାଡ଼ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ ଗତକାଲି ହରିପୁର ଗ୍ରାମର ଅମୀୟ ପଣ୍ଡାଙ୍କ ପରିବାର ଏକ ଦଶାହ କାର୍ଯ୍ୟରେ ଯୋଗ ଦେଇ ବିଳମ୍ବିତ ରାତ୍ରିରେ ଘରକୁ ଫେରୁଥିଲେ ତାଙ୍କ ଘର ବାହାରେ କିଛି ଶବ୍ଦ ଶୁଣି ଅମୀୟ ବାହାରକୁ ଆସିବା ମାତ୍ରେ ତାଙ୍କ ଗ୍ରାମର 8-10 ଜଣ ବ୍ୟକ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ପରେ ସେ ପାଟି କରିବାରୁ ଅନ୍ୟ ପରିବାର ସଦସ୍ୟ ବାହାରକୁ ଆସିଯାଇଥିଲେ ସମସ୍ତଙ୍କ ପାଖରେ ଥିବା ସୁନା ଗହଣାକୁ ଲୁଟି ନେଇଥିବେ ଅମୀୟ ଥାନାରେ ଏକ ଲିଖିତ ଅଭିଯୋଗ କରୁଛନ୍ତି କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।